ଦୀର୍ଘ 10 ବର୍ଷ ପରେ। ଦୀର୍ଘ 10 ବର୍ଷର ଅପେକ୍ଷା ପରେ ହଠାତ୍ ଦିନେ ଭେଟ ହୁଏ। ଦୀର୍ଘ 10 ବର୍ଷର ଅପେକ୍ଷା ପରେ ହଠାତ୍ ଦିନେ ଭେଟ ହୁଏ ତାଙ୍କ ସହ ବାଦାମବାଡ଼ି ବସଷ୍ଟାଣ୍ଡ। ହାତରେ ମୋର ଖଣ୍ଡେ ଉପନ୍ୟାସ ବହି ସହ ମୁଁ ଖୋଲା କେଶକୁ ନୀଳ ରଙ୍ଗର ଶିଫନ ଶାଢ଼ୀ। ହାତ ଅଧାରେ ଭେନିଟି ବ୍ୟାଗ। ହାତ ଅଧାରେ ଭେନିଟି ବ୍ୟାଗ, ତା ଭିତରେ ଭର୍ତ୍ତି ଗୁଡ଼ାଏ ନୋଟରେ ଆମ ପୁରୁଣା ପ୍ରେମ ଚିଠି। ବାମ ହାତରେ ସେଇ 10 ବର୍ଷ ତଳର ପୁରୁଣା ଘଡ଼ି। ଆଉ ଏବେ ମୁଁ ବୟସର ଅପରାହ୍ନରେ। ମୁହଁରେ ସେଇ ଆଗ ପରି ବ୍ୟସ୍ତତାର ଚିହ୍ନ। ମୁହଁରେ ସେଇ ଆଗ ପରି ବ୍ୟସ୍ତତାର ଚିହ୍ନ। ତରବର ହେଇ ବସରେ ଚଢ଼ିବାର ଭୟ। ଭେନିଟି ବ୍ୟାଗକୁ କାଢ଼ି ବସେ ମୁଁ ଝରକା ପାଖ ସିଟରେ। ହଠାତ୍ କରି ମେଞ୍ଚାଏ ପବନ ଛୁଇଁ ଦେଇ ଚାଲିଯାଏ ସେ ଝରକା ପାଖର ଗୋଲାପୀ ରାଇଜରୁ। ହଠାତ୍ କରି ମେଞ୍ଚାଏ ପବନ ଛୁଇଁ ଦେଇ ଚାଲିଯାଏ ସେ ଝରକା ପାଖର ଗୋଲାପୀ ରାଇଜରୁ। କୋଉ ଏକ ଚିହ୍ନା ଚିହ୍ନା ଅତରର ବାସ୍ନା ଆସି ନେଶି ହୁଏ ମୋ ଦେହ ସାରା। ସେତେବେଳେ ମୋ କଜଳ ଲଗା ଆଖି ଦୁଇଥର ବୁଡ଼ିଯାଆନ୍ତି ଲୁହର ତମାମ୍ ସହରରେ। ସେ ନିରୀହ ସନ୍ଧ୍ୟାଟାରେ ମୁହଁ ସାରା ମହଳ ମହଳ ଲାଜରେ ଦୁହେଁ ଦୁହିଁଙ୍କୁ ଅକସ୍ମାତ୍ ଭେଟିଲା ପରେ ନୀରବ ପ୍ରେମ ହୁଏ ଦୁହିଁଙ୍କ ଭିତରେ ଦରଜ ମନରେ ଦୀର୍ଘ 10 ବର୍ଷ ପରେ। ବସ୍‌ର ଝରକା ବାହାରେ। ବସ୍‌ର ଝରକା ବାହାରେ ବର୍ଷା ଓ ବିଜୁଳିର ଘମାଘୋଟ ଯୁଦ୍ଧ ଭିତରେ ଆମେ ଦୁହେଁ ଜଳୁଥାଉ ଅନବରତ ସ୍ମୃତିର ଦହନରେ। ଠିକ୍ ସେତିକିବେଳେ ହଠାତ୍ ମୋର ନଜର ପଡ଼େ ତାଙ୍କ ନୀଳ ରଙ୍ଗର ବବି ପ୍ରିଣ୍ଟ ସାର୍ଟ ଉପରେ। ଆଉ ତା ପକେଟରେ ମୁଁ ଦେଇଥିବା କଲମଟା ମନ ଦୁଃଖ କରି ଆମ ଶେଷ ଦେଖାରେ। ସେବେ ମୁଁ କୁହେ ମୋ ମନ ଭିତରେ। ସେବେ ମୁଁ କୁହେ ମୋ ମନ ଭିତରେ ଯେତିକ ଅଭିମାନ ଥିଲା ତୁମ ଉପରେ। ଭୁଲି ଯାଇଥିଲି ସବୁ ତୁମ ଅପେକ୍ଷାରେ। ଲେଖିଥିଲ ଯେବେ ତୁମେ ଶେଷ ଚିଠି। ଲେଖିଥିଲ ଯେବେ ତୁମେ ଶେଷ ଚିଠି। ଶୋଇନି ମୁଁ ଜମା ସେଦିନ ରାତିରେ। ଶୋଇନି ମୁଁ ଜମା ସେଦିନ ରାତିରେ। ମୋ ମନ କଥା ଶୁଣି ତୀବ୍ର ଦରଜରେ। ମୋ ମନ କଥା ଶୁଣି ତୀବ୍ର ଦରଜରେ ପାଖକୁ ଭିଡ଼ି ନିଅ ବସ୍‌ର ଦିକ୍ ଦିକ୍ ଆଲୁଅରେ। ଆଉ ତୁମ ପକେଟ ଭର୍ତ୍ତି ହୁଏ ମୋ ମେଞ୍ଚାଏ ଅଭିମାନ।